ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୋର ସକାଳଟି ଆରମ୍ଭ ହୋଇଥିଲା 4:30ରୁ, କାରଣ ଆଜି ଥିଲା ଆଶ୍ୱିନ ମାସ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ତା ସହିତ ଅନନ୍ତ ବ୍ରତ ମଧ୍ୟ। ଗଲା କାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ମୁଁ ମୋର ଗାଡ଼ିଟି ଧୋଇ ପାରିନଥିଲି। ସେଥିପାଇଁ ସକାଳୁ ସକାଳୁ ଉଠି ଗାଡ଼ିଟି ଧୋଇ ଚକାଚକ କରିଦେଲି। ତାପରେ ଜଲ୍ଦି ଜଲ୍ଦି ଯାଇ ମୁଁ ନିତ୍ୟକର୍ମ ସାରି ଚାଲି ଆସିଲି ପୂଜା ପାଇଁ। ଆଜି ଆମ ଘରେ ସଂକ୍ରାନ୍ତି ହୋମ ହେଉଥିଲା ଆଉ ହୋମରେ ମୁଁ ବସିଥିଲି ସଂକଳ୍ପ ପାଇଁ। ଏଠି ଆମର ସଂକ୍ରାନ୍ତି ହୋମ ହେଉଛି। ହୋମ ହେଇସାରିଲା ପରେ ମୋ ଗାଡ଼ିର ପୂଜା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଗାଡ଼ି ପୂଜା ସରିଲା ପରେ ତାପରେ ଲେମ୍ବୁ ଚପେଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ଆଉ ମୁଁ ମଧ୍ୟ ଭଲ ଭାବେ ଲେମ୍ବୁଟିକୁ ଚପେଇ ଦେଇ ସାରିଛି। ଚପେଇ ଦେଇ ସାରିଲା ପରେ ନନାଙ୍କୁ ପଚାରିଲି, ନନା ପଛ ଚକାରେ ଯେଉଁ ଲେମ୍ବୁଟା ଦେଇଥିଲେ ସେଇଟା ଚାପିଛି ନା ଚାପି ନାହିଁ? ନନା କହୁଛନ୍ତି ତୁ ପୁରା ଚାପିକି କେରକେରା କରିଦେଇଛୁ। ତାପରେ ପୂଜା କର୍ମ ସରିଯାଇଥିଲା। ତାପରେ ନନାଙ୍କୁ କିଛି ଖାଇବାକୁ ଦିଆଯାଇଥିଲା। ନନା ଦେଖନ୍ତୁ କିପରି ହସୁଛନ୍ତି। ଦକ୍ଷିଣା ଦେଇ ନନାଙ୍କୁ ବିଦା କରିସାରିଲା ପରେ ଆମେ ଭାବିଲୁ ଆମେ ଖାଇବୁ କ'ଣ, ତେଣୁ ସଙ୍ଗେ ସଙ୍ଗେ ମୁଁ ରୋଷେଇ ଆରମ୍ଭ କରିଦେଲି। ରୋଷେଇ କରିସାରି ଆମେ ଶାଶୁ ବୋହୂ ଦୁହେଁ ବସିଗଲୁ ଭାତ ଖାଇବା ପାଇଁ। ଦେଖନ୍ତୁ କେତେ ସାରା ଆଇଟମ୍ ହେଇଛି। ତା ସହିତ ପୁରୁଣା ଫିଲ୍ମ ଗୋଟେ ଯାଯାବର ଦେଉଥିଲା, ତାହା ମଧ୍ୟ ଦେଖିଲୁ। ତାପରେ ଆଜି 5 ଦିନ ପରେ ଏତେ ଜୋର ଟାଣ ଖରା କରିଥିଲା ଦେଖି ମୁଁ ଯାଇ ସବୁ ଲୁଗା ଗୁଡ଼ିକ ଶୁଖେଇଦେଲି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଦେଖନ୍ତୁ ଆମ ଗଛରେ ନୂଆ କରି ଭଣ୍ଡା ଧରିଛି, କଦଳୀ ହେବ, କିଏ ଖାଇବ ଆସ। ରହୁଛି, ଜୟ ଜଗନ୍ନାଥ।